MM Classes 360 YouTube channel रो एही वीडियो को समस्तन को स्वागत हो। एही वीडियो रे आमे देखिबा गुटी रचना शीत ऋतु उपरे। शीत ऋतु आसीबा समय रे आम विद्यालय गुडी करे आमको शीत ऋतु उपरे रचना लिखिबा पई बा प्रबंध लिखिबा पई कोहा जाय थाए। त पिला माने एही थारे आमे देखिबा शीत ऋतु उपरे एक सुंदर रचना। त रचना टी देखो प्रथमे उपक्रम लिखिबा। उपक्रम बहुत शॉर्ट रे आमे लिखिबा। ଦେଖ ଏହା ପୂର୍ବରୁ ଏଇ ଯେଉଁ ଏଠାରେ ଯେପରି ଲେଖାଯାଇଛି ଉପକ୍ରମ ତା ପୂର୍ବରୁ ତୁମେ ଚାହିଁଲେ ଲେଖିପାରିବ। ଗୋଟିଏ ବର୍ଷରେ ଆମେ 6ଟି ଋତୁ ଅନୁଭୂତ କରିଥାଉ। ସେହି ଋତୁ ଗୁଡ଼ିକ ହେଲା ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଶୀତ ବସନ୍ତ। ତାପରେ ଆମେ ଏଇଟା ଲେଖିପାରିବା ଋତୁଚକ୍ରର ଆବର୍ତ୍ତନରେ ହେମନ୍ତ ଋତୁ ପରେ ଶୀତ ଋତୁ ପୃଥିବୀ ପୃଷ୍ଠରେ ପଦାର୍ପଣ କରେ। ପୌଷ ଓ ମାଘ ମାସ ଶୀତ ଋତୁର ରାୟତ୍ୱ ସମୟ। ତାପରେ ଶୀତ ଋତୁରେ ଦେଖାଯାଉଥିବା ପ୍ରାକୃତିକ ଦୃଶ୍ୟକୁ ଆମେ ବର୍ଣ୍ଣନା କରିବା। ଯାହା କିଛି ଆମକୁ ଦେଖାଯାଇଥାଏ ଶୀତ ଋତୁରେ ସେଇଟା ଆମେ ଲେଖିବା। ତାପରେ ଦେଖ ଶୀତ ଋତୁରେ ଆମର ଶସ୍ୟ କ୍ଷେତ୍ର ବହୁତ ସୁନ୍ଦର ଦେଖାଯାଏ। ତା ଉପରେ ଆମେ ବର୍ଣ୍ଣନା କରିବା ଶସ୍ୟ କ୍ଷେତ୍ର କିପରି ଦେଖାଯାଏ। ଦେଖ ଶୀତ ଋତୁରେ ଆମର ବେଶୀ କରି କ'ଣ ହୋଇଥାଏ ଅମଳ ସମୟ ହୋଇଥାଏ। ଅର୍ଥାତ୍ କ୍ଷେତ ଗୁଡ଼ିକରେ ଯାହା ଚାଷ କରିଥାଉ ତାହା ସେହି ସମୟରେ ପାକଳ ହୋଇଥାଏ ଅର୍ଥାତ୍ ପାଚି ଯାଇଥାଏ। ତ ତାକୁ ଆମେ ସଂଗ୍ରହ କରିଥାଉ। ତ ସେହି ସମୟରେ ଆମର ଶସ୍ୟ କ୍ଷେତ୍ର ଗୁଡ଼ିକ ହଳଦିଆ ବର୍ଣ୍ଣ ଧାରଣ କରିଥାଏ ଏବଂ ବହୁତ ସୁନ୍ଦର ଦେଖାଯାଏ। ତ ସେଇଟାକୁ ଆମେ ବର୍ଣ୍ଣନା କରିବା। ତାପରେ ଶୀତ ଋତୁରେ ଯେଉଁ ପନିପରିବା ହେଉଛି ବାଡ଼ି ବଗିଚା ଓ ପନିପରିବା କିପରି ହେଉଛି ସେ ବିଷୟରେ ବର୍ଣ୍ଣନା କରିବା। ତ ଯାହା କିଛି ହୋଇଥାଏ ପନିପରିବା ସେଇଟା ଆମେ ଲେଖିବା। ତାପରେ ବିଭିନ୍ନ ପର୍ବପର୍ବାଣି ଆମର ପାଳନ ହୋଇଥାଏ ବିଭିନ୍ନ ଋତୁରେ। ତ ଶୀତ ଋତୁରେ ଯାହା କିଛି ଆମେ ପାଳନ କରିଥାଉ ସେ ବିଷୟରେ ଲେଖିବା। ଯେତେ ଆମର ଯେଉଁ ରହିଛି ଦେଖ ଧନୁ ସଂକ୍ରାନ୍ତି, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ପ୍ରଥମାଷ୍ଟମୀ ଏସବୁ ଆମର ଶୀତ ଋତୁରେ ହୋଇଥାଏ। ତ ସେ ବିଷୟରେ ଆମେ ଲେଖିବା। ତ ସରସ୍ୱତୀ ପୂଜା ଆମର ବିଦ୍ୟାଳୟରେ ଯେହେତୁ ପାଳନ ହୋଇଛି ତେଣୁ ଆମେ ତାକୁ ଟିକିଏ ଅଲଗା ଭାବରେ ଲେଖିବା ଗୋଟିଏ ପାରାଗ୍ରାଫରେ ଏହିପରି ଭାବରେ ଲେଖିବା। ତାପରେ ଶୀତ ଋତୁରେ ଲୋକଙ୍କର ଅବସ୍ଥା କିପରି ରହିଥାଏ ସେଇଟା ବର୍ଣ୍ଣନା କରିବା। ଅତ୍ୟନ୍ତ ଶୀତ ଯୋଗୁଁ କ'ଣ ହୋଇଥାଏ ଦେଖ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସ୍ୱେଟର, ଶାଲ, କମ୍ବଳ ଏସବୁ ବ୍ୟବହାର କରିଥାନ୍ତି। ଶୀତ ଋତୁରେ ଆମର ଚର୍ମର ଅବସ୍ଥା ମଧ୍ୟ ବିଗିଡ଼ିଯାଏ, ଓଠ ଗୋଡ଼ ଏସବୁ ଫାଟିଯାଏ। ତ ସେଇଟା ଆମେ ଲେଖିବା। ତାପରେ ଶେଷରେ ଆମେ ଉପସଂହାର ଲେଖିବା। ଶୀତର ପ୍ରକୋପ ଯେତିକି ଅସହନୀୟ ତା'ର ସୌନ୍ଦର୍ଯ୍ୟ ସେତିକି ମନମୁଗ୍ଧକର। ଶୀତ ଋତୁରେ ରାତିର ଅବଧି ଅଧିକ ହେତୁ ଲୋକେ ଅଧିକ ବିଶ୍ରାମ ନେଇପାରନ୍ତି। ବର୍ଷା ଋତୁର କର୍ମବହୁଳତା ପରେ ଶୀତ ଋତୁରେ ଲୋକେ ବିଶ୍ରାମ ନେବାର ସୁଯୋଗ ପାଇଥାନ୍ତି ତେଣୁ ଶୀତ ଋତୁ ସମସ୍ତଙ୍କର ପ୍ରିୟ। ତ ଏହିପରି ଭାବରେ ଆମେ ଲେଖିବା।